ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୋର ଭିଡ଼ିଓରେ ସ୍ୱାଗତ କରୁଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ପାହାଡ଼ ଦେଖେଇବି, ଯାହାକି ସେଇ ପାହାଡ଼ର ବିଷୟ କିଛି ମୁଁ ଶୁଣିଛି ଆଉ ସେ ପାହାଡ଼ରେ ଗୋଟେ ବଡ଼ ଗୁମ୍ଫା ଅଛି ବୋଲିକି କହୁଛନ୍ତି। ଆଉ ମୁଁ ସେଠି କେବେ ଯାଇନି, ବଟ୍ ଯିବାର ହବ। ମୁଁ ଶୁଣିଛି କି ଯେତେବେଳେ ଲୋକ ଜଣେ ମରୁଥିଲେ, ସେ ସମୟରେ ବାଘମାନେ ତାଙ୍କର ଶରୀର, ତାଙ୍କ ଶବକୁ, ତାର ମଡ଼କୁ ନେଇକି ସେଇ ପାହାଡ଼ର ଗୋଟେ ଗୁମ୍ଫା ଗୋଟେ ଅଛି, ସେ ଭିତରକୁ ନେଇକି ଖାଉଥିଲେ ବୋଲିକି ମୁଁ ଶୁଣିଛି। ଏକଥା ସେଠି ଗଲା ପରେ ଜଣାପଡ଼ିବ। ଯଦି ସତରେ ସେମିତି ଖାଉଥିଲେ, ତ ସେଠି ମଣିଷର କଙ୍କାଳ ଥିବ। ଏଇଟା ହେଉଛି ମଶାଣି ଦୋସ୍ତ। କହୁଥିଲେ କି ଏଇ ମଶାଣିରୁ ସେ ପାହାଡ଼ ଉପରକୁ ନେଉଥିଲେ ଶବକୁ ଖାଇବା ପାଇଁ ବାଘ। ସେଥିପାଇଁ ବୋଲିକି ମୁଁ ସେଇ ସବୁ ମୁଁ ଜାଣିବାକୁ ଚାହୁଁଛି, ଆପଣମାନଙ୍କୁ ଦେଖାଇବାକୁ ବି ମଧ୍ୟ ଚାହୁଁଛି। ଆଉ ସେଇଠି ସତରେ ନେଇକି ଖାଉଥିଲେ ନା ଏଗୁଡ଼ିକ ମିଛ? ଯଦି ସତରେ ଖାଉଥିଲେ, ତାହେଲେ ସେଠି ଗଲା ପରେ ସେ ମଣିଷର କଙ୍କାଳ ଦେଖାଯିବ ସେଇଠି। ଓ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବଟ୍ ଆଜି ଆପଣମାନଙ୍କୁ କେବଳ ସେ ପାହାଡ଼ ଦେଖାଇଛି ଆଉ ନେକ୍ସଟ ଭିଡ଼ିଓ ମାନଙ୍କରେ ଡାଇରେକ୍ଟ ସେଇ ଜାଗାକୁ ଯାଇକି, ସେ ଗୁମ୍ଫା ଭିତରକୁ ଯାଇକି ସେ ମଣିଷର କଙ୍କାଳ ଦେଖିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଦେଖାଇବି। ତ ଦୋସ୍ତ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।